ବିଶ୍ୱାସ ମନ ଇଚ୍ଛା ଯାହା କଲେ ତାକୁ ମଙ୍ଗଳ ରଖିଛି ନା ଶହେ ଟଙ୍କା ଜୀବନରେ ଏକ କେନ୍ଦ୍ର ଶହେ ଟଙ୍କା ଭିଗ ପାଇ ନଥିବ ନା ପଇସା ଦନୁ କଣ ଏମିତି ଦେଖୁଛୁ ଭାଇ ଆମେ ପଇସା ଦ ଅଧିକାରୀ ଗୁଡ଼ିକ ଚାଲ ବଙ୍ଗଲାରେ ଅଲୁ ଆମେ ଯାଉନୁ ବଙ୍ଗଲୁ କଣଟା ଦେଖୁଛୁ ଭାଇ ଖାଇବୁ ମତେ ବିଶ୍ୱାସ ଚାଲ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ପଇସା ତ ପାଇଲେ ଏବେ ଆପଣ ଯାଆନ୍ତୁ ବାବୁ ଜୀବନରେ ଏକାବେଳେ ଏତେ ଗୁଡ଼ାଏ ଟଙ୍କା ମୁଁ ଦେଖିନି ଯେତେବେଳେ ଶହେ ଟଙ୍କା ଦେଲଣି ତା ପ୍ରତିବଦଳରେ କିଛି ନ କହିଲେ କଥାଟା ଖରାପ ହବ ମା ଏ ଘର ଉପରକୁ ଗୋଟେ ବିପଦ ମାରି ଆସୁଛି ବହୁତ ବଡ ଅଘଟଣ ଘଟିବାକୁ ଅଛି ଯେତେବେଳେ ଶହେ ଟଙ୍କା ଦେଲଣି ଗୋଟେ କାମ କର ବେଟା ଏଇ ତାବିଜଟାକୁ ରଖ ତାକୁ ପିନ୍ଧିଲେ କିଛି ଗ୍ରହ କଟିଯିବ ଯାଇପାରୁଥିଲା ଏମିତି ଘର ଘର ବୋଲି ଭିକ ମାଗୁ ନଥିଲା ଏମିତି ଅନେକ ଚୋର ଅଧିକାରୀ ବେଶୀ ଖୋଲୁଛନ୍ତି ଏଇଟା ସେମାନଙ୍କର ବିଜନେସ୍